ମୁଁ ଦେଖିଥିଲି ଏଟା ଗୋଟେ ତୋପଟେ ଥୁଆ ହେଇଛି। ଡୁନୁକଟା ଭାରି ଭଲ ଲାଗିଲା। ଭଲ ଲାଗୁଛି କି ଏଟା କ'ଣ ଏଟା ତୋପ କେତେ ଜଣ ମାନେ ମିଳିଗଲେ କହିଲେ ଟିକେ ଫଟୋ ଉଠେଇ ଦିଅ। ଡୁଡୁଆ ଯାଇକି ଏଠି ଫଟୋ ଉଠଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ଜଷ୍ଟ ଉଠିଲି। ଟାଇମ୍ ହେଇଯାଇଛି 8ଟା। ଧନ୍ୟ ନିର୍ବାଚନ ଧନ୍ୟ। ଗୁଡ୍ ମର୍ଣ୍ଣିଂ। ଭେରି ଗୁଡ୍ ମର୍ଣ୍ଣିଂ। ବୁଢ଼ାଟିଏ ହେଇଥା। ଗାଧେଇ ସାରିଲୁଣ? ହଁ। ଆଉ କ'ଣ ଏରା ପଇସା ରଖିଛୁ, କ'ଣ ଆଣିବି? ଅମୁଲ ତ 10 ଟଙ୍କା, କ'ଣ 15 ଟଙ୍କା? ଆଉ ମିଶେଇକି ଆଣିବୁନୁ? ଦୁଇଟା ଆଣିବି ଭାରି? ଦିଟା। ହଉ ଦିଟା ଆଣିବୁ। ଅମୁଲ ଆଣିବା, ଚାହା କରିଦେବା। ଗୁଡ୍ ମର୍ଣ୍ଣିଂ। କ'ଣ କରୁଛୁ? ହଁ, ଆରେ ତତେ କିଛି ଖାଇବାକୁ ଦିଆହେଇନି? ଯାଇଛ ମିଟୁଲି ଗାଈ ମାନଙ୍କୁ ଖାଲି କରିଦେଲୁ। ଗୁଡ୍ ମର୍ଣ୍ଣିଂ ନେ ମିଟୁଲି। ନେ ତ ହଁ ଯାଉଛି ଅମୁଲ ଟିକେ ଆଣିବା ଭାରି ଚାହା କରିବା ପାଇଁ। ପୁଣି ସ୍କ୍ରିନ୍ ଏଠି ସେ ସକାଳଟାରେ କାଢ଼ିକି ରଖିଛି। କାମ ସ୍କ୍ରିନ୍ ଟଙ୍ଗା ହେବ ଏଠି। ଏଠି ଆମ 2ଟା ସ୍କ୍ରିନ୍ ଟଙ୍ଗା ହେବ। ଆଉ ଠାକୁରଙ୍କର ଏଠି କପଟ ନାହିଁ କିଛି, ଏଠି 2ଟା ସ୍କ୍ରିନ୍ ଟଙ୍ଗା ହେବ। ଦେଖିଆ ଆଉ ମାସେ ଅମୁଲ ଧରିକି ସଣ୍ଡେ ଆଜି ପ୍ରବଳ କାମ। ଡୁଡୁ ଡାକିଲୁ। ଏଇ ପଳେଇଲା, ଦୋକାନ ପଳେଇଲା। ତାହେଲେ ଅମୁଲ ଧରିକି ଆସେ। ଦୋକାନ ଗଲାଣି। ଯାଉଛି ଅମୁଲ ଆଣିଛି, ସେ ଡାକୁଛି କୁଆଡ଼େ ଯାଉଛି। ଠିକ୍ ଅଛି, ମୁଁ ଅମୁଲ ଧରିକି ଆସେ। ଯାଉଛି ଗାଈ ଅମୁଲ ଆଣିବାକୁ। ଛୋଟ ମନ୍ଦିର, ଠାକୁର ଅଛନ୍ତି ଏଠି 3 ଠାକୁର। ଆଉ 3 ଠାକୁର ମାନେ ଜାଣିପାରୁଥିବେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବନଦୁର୍ଗା ଠାକୁର ବି ଅଛନ୍ତି। ଆଣ୍ଟି ଅମୁଲ 2ଟା ଦେ। ଅମୁଲ ଆଣିଲି ଭାରି। ଆଣ୍ଟି ବୋଧେ ଖାଉଥିଲେ, ତାଙ୍କ ପୁଅ ଆସିକି ଦେଲେ। ହଉ ଆଜିକାଲି ଘରେ ନେ ଅମୁଲ ନେ। ସକାଳୁ ଉଠି ସେ ଚାହା ବସେଇ ସାରିଲାଣି। ଗାଧେଇନି ତ, ଭାତ ପାଣି ଛୁଇଁନି। ଭାତ ପାଣିରେ ବସିଛି, ଚାଉଳ ପକେଇବ ଗରମ ହେଲାଠୁ। କ'ଣ ସ୍କ୍ରିନ୍ ଫିନ୍ ଟାଣିବା ପରା। ଆଉ ଇଏରା କାଢ଼ିଦେବି। ଆମ୍ବ ପତ୍ର ଯେଉଁ ଶୁଖିଯାଇଛି, ଫୁଲରା ନା ଥିବ କାଢ଼ିଦେବି। ହଉ ଆମ୍ବ ପତ୍ର ଶୁଖିଯାଇଛି, ଫୁଲରା ବି ଶୁଖିଯାଇଛି। କାଢ଼ିଦେବା, ସ୍କ୍ରିନ୍ରେ ଟାଣିବା ଆଗରେ। ଏଇ ଯୋଉଟା କାଢ଼ିଦେବା। ନାଇଁ, ଦୌଡ଼ଟା ହେଟା ଉପରଟା କାଟେ ନା, ଖାଲି ଏଇ ଫୁଲ ଗୁଡା କାଟିଦେ।
ଡୁନି ଆସିବନି କି ଆଜି? ହଁ ସେ ଯାଇଛି ସକାଳୁ ଟ୍ୟୁସନ୍ ପରେ ଟ୍ୟୁସନ୍ ସାରି ଯିବି ପଢ଼ୁ ପ୍ୟାଣ୍ଟ ସାର୍ଟ ଧୋଇବାକୁ ତୋର କ'ଣ ଅଛ ଦେଇଦେବୁ କଥା ମୁଁ ଧୋଇ ଦେଇ ପାଣି ଆଇଲାଣି ଏପଟ ବାବାଙ୍କ ପ୍ୟାଣ୍ଟ ସାର୍ଟ ଅଛି ନେଇଯିବୁ ସଫା କରିଦେବୁ। ହଉ ଏକ୍ସେସ୍ ଥଣ୍ଡା ନା ଥଣ୍ଡା କାଶ ସବୁ। ସ୍କ୍ରିନ୍ ନେଲୁନି କି? ଟିକେ ମାପିଛି ହଁ ହବ। ନାଇଁ ନହେଲେ ଆର୍ଥର ଟିକେ ଲୁଜ୍ ନ କଲେ କେମିତି ଆର୍ଥର ବାହାରିବ ନା। ଠିକ୍ ଅଛି ସ୍କ୍ରିନ୍ଟା ଦେବ। ଓକେ। এটা কোন এই বোর্ডটা বার করো এটা কোন বার করো না তো করো এবিটি হ্যাঁ ଆର ସ୍କ୍ରିନ୍ ଆଣିଥିଲେ ଭଲ ହେଇଥାନ୍ତା। এটা পাই না এটা এটা সুতি বসে জোড়া হইতো তো ତଥାପି ବି ଛୋଟ ହଉଛି। ଆହୁରି ବଡ଼ ଲମ୍ବା ଦରକାର। ପାଉୟାକୁ ପଡା ସରା ତ ପଛା ଦେଖିଥିଲା ଡବଲ ମାରିଆ କେତେ ତିଆରି କରିବାକୁ ପଡ଼ିବ। ସ୍କ୍ରିନ୍ ଟଙ୍ଗା ହେଇଯାଇଛି ଦେଖିଦବା ଗାଇସ୍ ମାନେ କମେଣ୍ଟ କରି କହିବେ ସ୍କ୍ରିନ୍ଟା କେମିତି ଲାଗୁଛି ଟିକେ ଦେଖି ଦିଅନ୍ତୁ। ଛୋଟ ହଉଛି ସ୍କ୍ରିନ୍ଟା ନାଇଁ କି? କେତେ ଛୋଟ ହଉଛି ଆଉ ଏଟା କାଢିଦବା ନହେଲେ ଦେଖିବା ଲାଗିଦବ ଯେମିତି ପୁରା କବାଟୁ ବଡ଼କୁ ସ୍କ୍ରିନ୍ଟା ଛୋଟ ହେଇଯାଉଛି। ଏ ରୁମ୍ ରାକର ସ୍କ୍ରିନ୍ ଆଣିନୁ କି ରୁମ୍ ସ୍କ୍ରିନ୍ ଆରା ଆଚ୍ଛା ଲାଗିଥାଉ। କ'ଣ କରୁଛୁ ତମେ ଦେଖିବା କ'ଣ କରୁଛୁ? ଦଉଛି ଖାଇବାକୁ ପରା କାଉଙ୍କୁ। ମୁଢ଼ି ମିକ୍ସର ତାପରେ ହଁ କାଉ ଏଇଟା ଗୋଟେ ଆ ଖାଇବା ଆସି ଖାଇବେ ପଛରେ ଏଇଟା ଦେଖିବ ବୋଧେ କାଉଟା ବଇଛି ଆସ ଚଢ଼େଇ ପକ୍ଷୀରେ ଚଢ଼େଇ ଛୋଟ ଛୋଟ ଟୁନି କଲ୍ କରିଛି କଲ୍ କରିଦେବ ସ୍ପିକର ଦେ ଗାଈ ଶୁଭ ବର୍ଷା ପକାଉଛି କଥାଟା ବି ଶୁଭ ନା ହ୍ୟାଲୋ କ'ଣ କହୁଛୁ? କୁଆଡ଼େ ଗଲା ଟୁନି କଲ୍ କରିଥିଲା ପରା କୁକୁରକୁ ନେଇଛି ବୁଲେଇବାକୁ। ଟ୍ୟୁସନ୍ ଆସିଲାଣି? ଟ୍ୟୁସନରୁ ଆସିଲାଣି ଆଉ ତାକୁ କହିଦଉନୁ ଆସିବ ଟିକେ। ସେ ନାଇଁ ଥା ମୁଁ ଯିବି ଏପଟକୁ ଆଣିବି ଏତେବେଳେ ବର୍ଷା ଛାଡ଼ୁ ମୁଁ ଯିବି ଆଉ ହଉ ସେ କେମିତି ଆସିବ ବର୍ଷା ପକଉଛି ତା ସାଇକେଲ ହଉ ହଉ ପ୍ୟାଣ୍ଟ ମୋର ଗୋଟେ ଯୋଡ଼େ ତିନିଟା ଚାରିଟା ପାଞ୍ଚଟା ଛଅଟା ବାବାଙ୍କ ପ୍ୟାଣ୍ଟ ସାତଟା ସାର୍ଟ ତିନିଟା ନାଇଁ ନା ଏଇଟା ଭସାନେ ପିନ୍ଧିଥିଲି ଗୋଟେ ସଫା ହେଇଛି ଚାରିଟା ବେଗରେ ପସେଇ ଦେ ବେଗଟା ଦେଖା
बैग रेडी होगा सार्ट सार्ट एटा पसई देछि गाड़ी रखिदेबार फोटो टिफिन माउसी की दबाक पड़ो कल कर कहला कौन चिकेन कौन करी कुकुर देवी खाइबा कौन करूछु ପିଆଜ କାଟୁଛି ପରା। मसला बाहर करछु माछ भाई मत ना कि ओहो मुझे आसु दाले पड़ो दो जाई गाते पाते के गाइस स्टार्ट बंद कर देछि तेला सेव कर बंद करी गटुची आ गाइस पुना गोटे पहुँची गले जस्ट पानी तो आसनी दो कौन गाड़ी तो फ्रेंड्स एना मु जस्ट आसली सार्ट फार्ट पिंधिकी एना मैं मुझे जाऊँ मार्केट कौन गुजरा आनिया कौन गोटे गुगुनी आनिया जाऊँ तो ये गोटे राइडिंग ब्लॉगटे दीदी उपमा कर गुगुनी आनिया जाऊँ तो चलो दीपा तो गाइस डुडुआई गाड़ी बाहर कर सारे चलो दीपा बसी सारे एना दीबा टे मार्केट यहाँ आम ढेकाना मार्केट अभी जाम हो जाए लक्ष्मी पूजा टाइम गाड़ी देखी जा मुस्ती
ଉପରେ ମା ଗୋଟେ ବାଉଲ ଏଇଟା ଗୋଟେ ମାଛ ଅଛି ଖାଇଦେବେ ଆଉ ସବୁ ମାଛ ଏଥିରେ ବି ହେଇ ଅବସ୍ଥା। ତ ଗାଇସ୍ ଏଇନା ଆମେ ଖାଉଛୁ ଉପମାକୁ ଗୁଗୁନି ଦେଖିପାରୁଥିବେ। ଏଇନା ଆମେ ଖାଉଛୁ, ଖାଇସାରିଲା ପରେ ନୂଆ ଘରଟିକୁ ଯିବା। ଏଇନା ପାଣି ଆସିଲା, ଡୁଡୁଆ ଏଇନା ସବୁ ସଫା କରୁଛି ଦେଖିପାରୁଥିବେ। ମାର ଦେହ ଖରାପ ବୋଲି ସେ ସବୁ ସଫା କରିବା କରୁଛି। ଗାଇସ୍ ଭିଡ଼ିଓ ଏବେ ସରିଗଲା, ଭିଡ଼ିଓ ଦୁଇ କାମ ସରିଯାଇଛି। ଏବେ ଏରା ସବୁ ଯେଉଁ ଶୁଖା ହେଇଛି ଏରା କାଢ଼ିକି ଏଠି ଶୁଖା ହବ। ଗାଇସ୍ ଗାଧୁଆ ପାଧୁଆ ସରିଗଲା, ଚାଲୁ ଏବେ ନୂଆ ଘଟିକି। ପ୍ଲାସ୍ଟା ମନେ ଅଛି, ଇଏ ସ୍କ୍ରିନ୍ ଲଗେଇବା ଆଉ ଆମ ଜିନିଷପତ୍ର ମାମା ଯାହା ଯାହା କଲ୍ କରିକି କହିଥିଲେ ଆଣିଛୁ ଭାରି। କ'ଣ କ'ଣ ଅଛି? କ୍ଷୀର, ତେଲ, ଔଷଧ ଗୋଟେ ପ୍ଲାସ୍। ଠିକ୍ ଅଛି, ଯିବା ଚାଲ। ଯିବା ପାଇଁ ପୁରା ରେଡି। କ'ଣ ରୋଷେଇ ଅଛି? ହଁ କ'ଣ ରୋଷେଇ କରିଛି? ମାଛ ତରକାରୀ, ଡାଲି, ଭଜା ମାଛ, ତରକାରୀ ମାଛ, ଭଜା ମାଛ ବି, ଡାଲି କରିଛି। ଆଉ କ'ଣ କରିବି? ବାପା ଖାଲି ଲଙ୍କା ଚକଟି ଖାଇ ପକଉଛନ୍ତି। ଗ୍ୟାସ୍ ହେଉଛି ଖାଲି ପୁଣି ଲଙ୍କା ଖାଉଛନ୍ତି। ଏ ଭଜାଟା ଇଆଡ଼େ କ'ଣ ଅଛି? ଛାତ ଦେଇକି ବସ। ଏରେ ପିଆଜ ଅଛି, ଲଙ୍କା, ଲେମ୍ବୁ, ଲୁଣ ଚକଟା ହବ, ଭଜା ମାଛ ସହିତ ଖିଆ ହବ। ଗାଇସ୍ ଖାଇକି ସାଇଲୁଣି, ଏବେ ଜଷ୍ଟ ଖାଇକି ଉଠିଲୁ। ଯାଉଛୁ ଯିବୁ ଟିକେ ବିକାଶ ମେଳା ବୁଲିଦେବା ଆଉ ଯିବା ବାହାରିଆ। ଆଉ ଦେଖିଦିଅ ଖାଇକି ଆମେ ବସିଛୁ। ଆଇଲା ପାଉଁଜି ବାଲା ତ, ମାମା ହେରିକା ପାଉଁଜି ଦେଖୁଛନ୍ତି। ଆଣ୍ଟି ଆଉ ଜଣେ ଆଣ୍ଟି ଆଈ ଲାଗିବେ ଆସିଛନ୍ତି ଆଉ କଥାବାର୍ତ୍ତା ହେଉଛନ୍ତି ଆଉ। ଖାଇବା ଜିନିଷ ଅଛି। ଏ ଆଣ୍ଟି ଘର ଯେଉଁ ଫଟା ଅଙ୍କଲ ତ ପୁରା ଶୋଇ ପଡ଼ୁଛନ୍ତି, ପୁରା ଗୁଗୁଡ଼ି ମାରୁଛନ୍ତି। ଚଳିବ, ଯାଇସାରିଲାଣି ତ ଜିନିଷ। ସ୍ୱଚ୍ଛ ଖାଦ୍ୟ ବଜାର ଗୋଟେ ମେଡ଼ିସିନ ଉପରେ ବନ୍ଦ ଅଛି, ତଥାପି ହ୍ୟାଣ୍ଡମେଡ଼ ଧୂପକାଠି
ଏଠି ନାଇଁ ଷ୍ଟଲ୍ ଉଠି ସାରିଲାଣି। ଆରେ କ'ଣ ହାତ ଦିଆ ଚିତ୍ର ଭିଟାମିନ୍ କିଏ କରିଛି ଏଟା? ଭିଟାମିନ୍ ଚାଟ୍ ଡିଷ୍ଟ୍ରିକ୍ଟ ପୁରୀ ଭିଟାମିନ୍ ଚାଟ୍ ମାନେ ଭିଟାମିନ୍ ଏଗୁଡ଼ା ସବୁ ଚାଟ୍ଟା ତିଆରି ହେଇଛି। ଚାଟ୍ ଭିଟାମିନ୍ ନାଇଁ କି? ହଁ ସରିଲାଣି ଆଉ। ଏଟା ବି ହାତ ତିଆରି। ଷ୍ଟଲ୍ ତ ଉଠି ସାରିଲାଣି। ଇଏ ସ୍ୱଚ୍ଛତା ଉପରେ ଗୋଟେ ବସେଇଛନ୍ତି ଜିଲ୍ଲା ପରିଷଦ ଢେଙ୍କାନାଳ। ସରି ଦୁନିଆ ଆମର ଆଗେ ଆଗେ ଚାଲିଛି। ପର୍ଯ୍ୟଟକ କ'ଣ କ'ଣ ଅଛି ଦେଖିବୁ ଏଇଠି। ଢେଙ୍କାନାଳରେ କ'ଣ କ'ଣ ଦେଖିପାରିବୁ? ସାପୁଆ ଡ୍ୟାମ୍। ଏଇଟା ଏଇଟା କ'ଣ କହିଲୁ? ଅନନ୍ତ ଶୟନ କୋଣାର୍କ। ଏଇଟା କ'ଣଟା କି? ଏଇଟା ଗୋଟା ମନେ ପଡ଼ୁନି ଏଇଟା ନାଁଟା। ଲଡ଼ୁଆ କ'ଣ କ'ଣ ଏମିତି ସବୁ ଅଛି। ଏଇଟା କ'ଣ କେଜାଣି ମୁଁ ଜାଣିନି। ଏଇଟା ତ ଜୋରନ୍ଦା କପିଳାସ। ଆଉ ଇଏ କ'ଣ? ଇଏ ହେଲା ମା ରାମଚଣ୍ଡୀ ପୀଠ। କେଉଁଠି ମୁଁ ଜାଣିନି ମାନେ କ'ଣ କେଉଁଠି। ଗୁରୁବାରେ ଜାଣିଛି ଗୁରୁବାରେ ଯାଇନି ଆଉ। ଚାଲ ଶିକ୍ଷା ଅଧିକାର ମୁଁ ଦେଖିଥିଲି। ଏଇଟା ଗୋଟେ ତୋପଟେ ଥୁଆ ହେଇଛି। ଡୁନୁକଟା ଭାରି ଭଲ ଲାଗିଲା। ଭଲ ଲାଗୁଛି କି ଏଇଟା? କ'ଣ ଏଟା? ତୋପ। ହ୍ୟାଣ୍ଡମେଡ୍ ଜିନିଷ ସବୁ। ପଡ଼ିବା ପାଇଁ ଏରା ସବୁ। ଆସେ କୁଆଡ଼େ ବୁଲୁଛୁ? କ'ଣ ଭାଙ୍ଗି ଭଙ୍ଗା ସାଇଲ? କ'ଣ କହିଲୁ? ଜନମନ ପ୍ରଧାନମନ୍ତ୍ରୀ ଜନ୍ମ ଯାଏ ଗଲେ ଛିଡ଼ା ହବ ତୋ ମୁଣ୍ଡ ଖାଇବ। ହାତଟା ଚାପି ହାତ ବାହାରକୁ କରନି। ଏଇଟା ଏଇଟା ଛିଡ଼ା ହବ। କ'ଣ ସ୍ୱାସ୍ଥ୍ୟ ଶିକ୍ଷା ପ୍ରଦର୍ଶନୀ ଚିକିତ୍ସା କେନ୍ଦ୍ରଟା। ଚିକିତ୍ସା କେନ୍ଦ୍ରରେ ଅଛନ୍ତି ଡକ୍ଟର ନା ନାହାନ୍ତି? ଅଛନ୍ତି ଭିତରେ ବସୁଛନ୍ତି। ଏଇଟା କ'ଣ କି? ଆୟୋଜନ ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ କାର୍ଯ୍ୟାଳୟ ଢେଙ୍କାନାଳ। ଫାୟାର ଷ୍ଟେସନ। ଏଠି ପୋଲିସ ଅଛନ୍ତି। ଏଇଟା କ'ଣ ଗୋଟେ ଆମର କୃଷି ପାଇଁ ବୋଧେ ବ୍ୟବହାର ହୁଏ ଏଇଟା ନାଇଁ କିରି? ଲେଖା ହେଇଯିବ ଏଇଟା କ'ଣ? ପୋଡ଼ାଶୁଣା ମେସିନ୍। ପୋଡ଼ାଶୁଣା ମେସିନ୍ କ'ଣ? ସେତିକି ମାତ୍ର ବିକାଶ ଲାଗିବି। ବିଜେଡ଼ି ତ ତାହେଲେ କେତେ ଭଲରେ ପ୍ରୋଗ୍ରାମ କରିଥିଲା ନା? ଆଚ୍ଛା ଏଇଠି କ'ଣ ଷ୍ଟେଜ୍ ପ୍ରୋଗ୍ରାମ ହୁଏ ସନ୍ଧ୍ୟାବେଳେ ବୋଧେ। ସରିଲାଣି ତ। ଏଇଟା ବିକାଶ ଭଳିଆ ଯିବା ଯିବା। କ'ଣ ଗାଡ଼ି ଚଲେଇବୁ? ଚଲେଇ ପାରିବୁ? ଦେ ମୁଁ ପୁଣି ଭିଡ଼ିଓ କରୁଛି। ତୁ କୁଆଡ଼େ ମୋଡ଼ି ମୋଡ଼ା ଦେବୁ ଯଦି ପଳେଇବୁ। ନେ ବାଗେଇକି ଷ୍ଟାର୍ଟ କରି ଆସି ତ ଦୁନି ଗୋଷ୍ଠୀ ଗାଡ଼ି ଚଲେଇବ। ତୁ ହ୍ୟାଣ୍ଡେଲ୍ ଖୋଲି ପାରୁନୁ କ'ଣ ଗାଡ଼ି ଚଲେଇବୁ ଯେ? ଗୋଡ଼ ପାଇବ ନା ବସିକି ପଛରେ? ଶୁଭୁନି?
रह ମୁଁ ବସୁଛି ନହେଲେ ମୁଁ ଆଜି ବସେ ନହେଲେ ସେ ବସି ଦେବ କୁଆଡ଼େ। ଷ୍ଟାର୍ଟ କର ବାଁ ପଟୁ କାଟେ ନହେଲେ ତାଙ୍କ ଚେୟାର ଫେୟାର ଟୋଟାଲି ଉଡ଼େଇ ଦେବ। ଆରେ ବେଲୁନ ଉଡ଼ୁଛି ଏଠି ଗାଈ ଦେଖ ର ଟିକେ ମୁଁ ଗାଈ ବେଲୁନ ବିକାଶ ମେଳା 2024 ଠିକ୍ ଅଛି ଚାଲ। ବର୍ଷା ଉଠିଲେ ଆମ ଘର ପାଖ ତ ବର୍ଷା ଉଠୁ ଚାଲେ ଓଡ଼ୁ ଟୋଟାଲ ଏଇପଟେ ନେଇ ଆମେ ଘର ପଟେ ବାହାରିବା ଯେମିତି ବୁଝି এইপଟେ ଡାହାଣକୁ ହଁ ସିଧା ଡାହାଣକୁ ନେ ଡୋନି ଚଲାଉଛି ଗାଡ଼ି। କେତେ ଜଣ ମିଳିଗଲେ କହିଲେ ଟିକେ ଫଟୋ ଉଠେଇ ଦିଅ। ଡୁଡୁଆ ଯାଇକି ଏଠି ଫଟୋ ଉଠଉଛି। ଆସ୍ତେ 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 ଖାଲ ଢିପ। ଆରେ ଅଳିଆଟେ ପକେଇଛନ୍ତି କ'ଣ ପଡ଼ିଆରେ ଏତେ ସ୍ୱଚ୍ଛତା ଦିବସ ଦିଗରେ କରୁଛନ୍ତି ଅଳିଆଟେ ପକେଇଛୁ ଯେ ରେଡ଼ି। ଆସ୍ତେ ଏଠି ରଖେଇଦେ ଖାଲ ଢିପ। ସେଇଠି ଆମ ବ୍ଲଗ୍ଟିକୁ ଏଣ୍ଡ କରୁଛୁ। ନେକ୍ସଟ ଦେଖା ହେବ ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଆଉ ହଁ ଯଦି ବ୍ଲଗ୍ଟା ଭଲ ଲାଗିଛି ତାହେଲେ ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିକି ଯିବେ। ବାଏ ଟାଟା।